ଟିକେ ଆସେ ଏଇଟା ମୁଣ୍ଡି ବଉଳ ତାପରେ ଯୋଉ ଫୁଲ ମାମୁଁ ଆମ୍ବ ଗଛ ଦେଖୁନ ମାଛ ମାରୁଛନ୍ତି ମାମୁଁ ଆମ୍ବ ଗଛର ବଉଳ ଆସିଲା ନା ନାଇଁ ମୁଣ୍ଡି ବଉଳ କହୁଛନ୍ତି। ମୁଣ୍ଡି ବଉଳଟା କଣ ମୁଣ୍ଡି ବଉଳ ମାନେ ଫାଷ୍ଟ ଯୋଉ ବଉଳଟା ଆସେ କମ କମ ଯୋଉ ଟିକେ ଟିକେ ଆସେ ଏଇଟା ମୁଣ୍ଡି ବଉଳ ତାପରେ ଯୋଉ ଫୁଲ ଫୁଟି ଯାଏ ଏଇଟା ପୁଣି ବଉଳ କୁହାଯାଏ। ଏଇଠି ମୁଣ୍ଡି ମାନେ ଏଇଠି ବଡ ହଉଛି ଯୋଉଟା ଏଇଟା ଆମ୍ବ ବହୁତ ହୁଏ ନାଇଁ ଏଇଟା ହଉଛି ଚେରୁଆ ଆମ୍ବ ଗଛ ଏଇଟା ଆମ ପଡିଶା ଘରର ଗଛ ଚେରୁଆ ଆମ୍ବ ଇଏ ଆମ ବିଲ ପାଖରେ ହେଇଛି। ଆମ୍ବ ବଢିଆ ମିଠା ଆମ୍ବ ଏଇ ବଉଳ ଆସିଲାଣି ମାନେ ଆଉ ମାସେ 1.5 ମାସ ପରେ ଆମ୍ବ ଆରମ୍ଭ ହବ ନାଇଁ ଜାଗାଟା ବଢିଆ ଲାଗୁଛି ନା ବସିବାକୁ ଭଲ ଲାଗୁଛି ଯୋଉ ପତ୍ର ପତ୍ର ପଡିଛି ଛୋଟିଆ ପିକନିକ ସ୍ପଟ ଭଳିଆ ହେଇଛି ନା ଥଣ୍ଡା ଲାଗୁଛି ପୁରା ଚାରିପଟଟା ବିଲ ଖରା ପଡିଛି ପୁରା ବଢିଆ ଲାଗୁଛି ଦେଖ କେତେ ସୁନ୍ଦର ହେଇଛି ସୁନ୍ଦର ଲାଗୁଛି ଏଠି ପିକନିକ କରିକି ଗୋଟେ ଖଟିଆ ପକେଇକି ଶୋଇଯିବ ଏଠି ନହେଲେ କଣ କହୁଥିଲ ମାମୁଁ ହଂସ ଦିଟା ଛାଡିଦବ ଏଇ ଦେଖୁନ ମାଛ ମାରୁଛନ୍ତି ମାଛ ବହୁତ ଅଛନ୍ତି ରହିବା ଟିକେ ବସି ଯିବା ଆଉ